ରାଧେ ରାଧେ, welcome to study diary. କେବେ କେବେ ଜୀବନରେ ଏମିତି କିଛି ଦିନ ଆସେ, ଯେଉଁଦିନ ସବୁକିଛି ମନ ପ୍ଲାନ୍ର ବିପରୀତରେ ଯାଏ। ଆଜିର ଦିନଟା ଠିକ୍ ସେମିତି ଥିଲା। ସକାଳୁ ଉଠିକି 10ଟାରୁ 12ଟା ଯାଏ ପଢ଼ିଥିଲି। ତାପରେ ଫୋନ୍ ଆସିଯାଇଥିଲା ସ୍କୁଲରୁ, କାଲି ହିଁ ଆସିଥିଲା। ତ ମୁଁ ମୋତେ 11ଟାରେ ଡାକିଥିଲେ। ମୁଁ ଭାବିଲି ଟିକେ ପଢ଼ି ଦେଇକି ଯିବି। ତ ମାର୍କେଟରେ ବି କିଛି କାମ ଥିଲା, ତ 12ଟାରେ ରେଡ଼ି ହେଇକି ବାହାରି ପଡ଼ିଥିଲି। ଆଉ ସବୁ କାମ ସାରିକି ଆଉ ସ୍କୁଲରୁ ଆସିଲା ବେଳକୁ ଦିନ 2ଟା ହେଇଯାଇଥିଲା। ସବୁଠୁ ବେଶୀ ସେତେବେଳେ ଲାଗିଲା କଷ୍ଟ, ଯେତେବେଳେ ବୁଝିପାରିଲି ଯେ ମୁଁ ପଢ଼ାକୁ ସମୟ ଦେଇପାରିଲି ନାହିଁ। ମନ ବହୁତ ଖରାପ ଲାଗିଲା। ତଥାପି ଭାବିଲି ଆଜି ଯେତେଟା ସମ୍ଭବ ସେତେଟା ପଢ଼ିବି କହିକି ପୁଣି ବସିଲି ପଢ଼ିବା ପାଇଁ। କିଛି ସମୟ ପଢ଼ିଲି, ତାପରେ ପୁଣି ଆଉ ଥରେ ରାତିରେ ମଧ୍ୟ ବସିଲି ପଢ଼ିବାକୁ। ଆଉ ରାତିରେ ପ୍ରାୟ 10ଟା 10:30 ବେଳକୁ ବସିଲି ଆଉ 12ଟା। ଏମିତିରେ ବି ମୋ ଦିନରେ ମୋତେ ସନ୍ଧ୍ୟା ହେଲେ ହିଁ ମୋର ଆଲର୍ଜି ଆରମ୍ଭ ହୁଏ। ବହୁତ ଡକ୍ଟର ଦେଖେଇଲି, ମୋ ଆଲର୍ଜି ବିଲକୁଲ କମୁନାହିଁ। ନିଦ ହେଉନାହିଁ, ସବୁ ଷ୍ଟ୍ରେସ୍ ଗୁଡ଼ାକ ସେ ଆଲର୍ଜି ଇଏରେ ବାହାରୁଛି। ତ ଡକ୍ଟର ଫକ୍ଟର ଦେଖେଇଲି। ଲାଷ୍ଟ ଡକ୍ଟର କହିଲେ, ୟାଠୁ ଆଉ ହାଇ ପାୱାର ବାଲା କିଛି ମେଡ଼ିସିନ୍ ନାହିଁ, ଏଇଟା ହିଁ ଲାଷ୍ଟ। ତ ସେ ମେଡ଼ିସିନ୍ ସନ୍ଧ୍ୟାରେ ଖାଇ ଦେଇଥିଲି। ଆଉ ରାତିରେ କେମିତି ବହୁ କେମିତି କେମିତି ବାନ୍ତି ବାନ୍ତି ଲାଗିଲା। ତାପରେ 12ଟା ବେଳକୁ ପୁରା ମୁଣ୍ଡ ବହୁତ ଜୋରେ ପେନ୍ ହେଲା। ତ ଭାବିଲି ଦିନ ସାରା ତ ଏତେ ଭଲ ପଢ଼ା ହେଇନି, ଅଧିକ ସମୟ ଦେଇପାରିଲିନି, ଆଉ କିଛି ସମୟ ପଢ଼ିଦେବି। ତ ଚେଷ୍ଟା କଲି ପଢ଼ିବା ପାଇଁ। କିଛି ସମୟ ପରେ ଆଖିରୁ ଲୁହ ବାହାରିଲା। ମୋ ଆଖିରେ ବି ପ୍ରୋବ୍ଲେମ୍ ଅଛି, ତ କିଛି ସମୟ ପରେ ଆଖିରେ ଲୁହ ବାହାରିଲା। ତାପରେ ଲାଷ୍ଟ ଭାବିଲି ମୁଁ ନିଜ ସହିତ ଅନ୍ୟାୟ କରୁଛି। ମୋ ଶରୀର ମୋତେ ବିଶ୍ରାମ ମାଗୁଥିଲା। ଆଉ ସ୍ୱପ୍ନ ପାଇଁ ଲଢ଼ିବାର ଅର୍ଥ ନିଜ ଶରୀରକୁ ଅବହେଳା କରିବା ନୁହେଁ। ସେଥିପାଇଁ ସେଇଠୁ ପଢ଼ା ବନ୍ଦ କରିକି ରେଷ୍ଟ ନେବା ପାଇଁ ଗଲି। ପ୍ରତିଦିନ ଜିତିବା ଜରୁରୀ ନୁହେଁ, ପ୍ରତିଦିନ ନିଜକୁ ସମ୍ଭାଳି ପୁଣି ଆରମ୍ଭ କରିବା ହିଁ ସବୁଠାରୁ ବଡ଼ ଜିତ୍। ଆଜି କିଛି ଏମିତି ଥିଲା। Thank you, Radhe Radhe.